ଏଠି କାହିଁ ଆସିଛୁ ମମତା? ମୋର ତୋ ସାଙ୍ଗରେ କିଛି କଥା ହେବାର ନାହିଁ, ଯା ଏଠୁ। ଛୋଟ ମୁହଁରେ ବଡ଼ କଥା କହିବାକୁ ଆସିଛି ଦିଦି, ପ୍ଲିଜ୍ ତମେ ଖରାପ ଭାବିବନି। ଆଜି ତମେ ସମସ୍ତଙ୍କ ଆଗରେ ପଲ୍ଲବୀ ଆଉ ତା ବାପା ମାଆଙ୍କୁ ଯେଉଁଭଳିଆ ଖରାପ ବ୍ୟବହାର ଦେଖାଇଲ, ଏସବୁ ତମେ ଆଦୌ ଠିକ୍ କଲନି ଦିଦି। ସେ ଝିଅ ବୟସରେ ଆଦର୍ଶଠୁ ସାନ, ତମେ ତାଙ୍କୁ ଛୋଟ ଦେଖାଇବା ପାଇଁ ନିଜ ବଡ଼ପଣକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କଲ। ଏଥିରେ କ'ଣ ତମର ବଡ଼ପଣ ରହିଲା ଦିଦି କୁହ? ଆମ ଘରର ଭିତର କଥା ପାଞ୍ଚ ଲୋକଙ୍କ ସାମ୍ନାକୁ ଆସିଲା କି ନାହିଁ? ତୁ ମୋତେ ଉପଦେଶ ଦେଉ ମମତା। ନାହିଁ ଦିଦି, ମୁଁ ତମକୁ ଉପଦେଶ ଦେବାର ସାହସ କେବେ ବି କରିପାରିବିନି। ମୁଁ ତ ବାସ୍ ତମକୁ ଏତିକି ବୁଝେଇବାକୁ ଆସିଛି ଯେ ତମେ କିଛି କରିବା ଆଗରୁ ତାର ପରିଣାମ କ'ଣ ହବ ସେ କଥା ତମେ ଆଗରୁ ଚିନ୍ତା କରିବା ଦରକାର। ମମତା ତୁ ପ୍ଲିଜ୍ ଚୁପ୍ କର। ପରିଣାମ ଆଗରୁ ଜାଣିଥିଲି ବୋଲି ଏସବୁ କରିଛି। ମୋ ଇଚ୍ଛା ବିରୁଦ୍ଧରେ ଯିଏ ଯିବ ତାର ପରିଣାମ କ'ଣ ହବ ସେଇଟା ସେ ଝିଅ ବୁଝିବା ଦରକାର, ଆଉ ତୁ ବି। ଖାସ କରି ଆଦର୍ଶ କଥାରେ ଯେ ମୁଣ୍ଡ ଖେଳିବ ତାକୁ ମୁଁ କେବେ ବି ଶାନ୍ତିରେ ରଖାଇଦେବିନି। ବାସ୍ ଦିଦି, ଏଇ ହେଉଛି ତମ ସମସ୍ୟା। ତମେ ଯେଉଁ ଆଦର୍ଶକୁ ଏତେ ଭଲ ପାଉଛ, ଯେଉଁ ଆଦର୍ଶ ପାଇଁ ତମେ କିଛି ବି କରିବାକୁ ରାଜି ଅଛ, ସେଇ ଆଦର୍ଶ କ'ଣ ଚାହେଁ ତା ମନ କଥାକୁ ଆଜି ପର୍ଯ୍ୟନ୍ତ ତମେ ବୁଝିବାକୁ ଚେଷ୍ଟା କରଲନି। ତୁ ମୋତେ ଭାଷଣ ଦେବା ଦରକାର ନାହିଁ। ତୋ କହିବା ଅନୁସାରେ ଯଦି ଆଦର୍ଶ ମନ ଭିତରେ ସତରେ ସେ ମେହେନ୍ଦି ବାଲି ଥାଏ, ତାହେଲେ ଆଦର୍ଶ ଭୁଲ କରୁଛି, ଆଉ ଏ ଭୁଲ ମୋତେ ତାକୁ ଦେଖାଇଦେବା ଦରକାର। ତମେ ଆଦର୍ଶକୁ ଏବେ ବି ଛୋଟ ପିଲା ଭଳି ଭାବୁଛ ଦିଦି, ନିଜ ଇଚ୍ଛାରେ ତାକୁ ତମେ ନଚେଇବାକୁ ଚେଷ୍ଟା କରୁଛ, ଆଉ ସେଇଥିପାଇଁ ତମେ ଜିଦ୍ ଧରି ବସିଛ। ଏଇଟା ହିଁ ତମର ଭୁଲ ଦିଦି। ଭଗବାନ ନ କରନ୍ତୁ ତମର ଏ ଭୁଲ ପାଇଁ ଆଦର୍ଶକୁ ତମେ ହରେଇ ନ ବସ। ତାମାନେ ତୁ ତୋ ମନ କଥା ମୋ ଆଗରେ କହିଦେବୁ ନା? ତ ମମତା, ଆଦର୍ଶକୁ ମୋ ବିରୁଦ୍ଧରେ ଠିଆ କରି ତୁମଠୁ ଛଡ଼େଇ ନେବା ପାଇଁ ତୁ ମନେ ମନେ ଏସବୁ ଷଡ଼ଯନ୍ତ୍ର କରୁନୁ ତ ଦିଦି? ମୋ ଅଜାଣତରେ ତୁ ହିଁ ଆଦର୍ଶ ସହିତ ସେ ମେହେନ୍ଦି ବାଲିକୁ ମିଶେଇଛୁ, ଆଉ ମୋତେ କିଛି ନ ଜଣେଇ କିଛି ନ କହି ତୁ ହିଁ ଆଦର୍ଶ ନାଁର ଚୁଡ଼ି ସେ ମେହେନ୍ଦି ବାଲିକୁ ପିନ୍ଧେଇ ଦେଇ ଆସିଛୁ। ହଁ ନା, ହାତରେ ନ ମାରି ଭାତରେ ମାରିଲା ଭଳି ଷଡ଼ଯନ୍ତ୍ର ତୁ କରିଛୁ ନା? ନାଇଁ ଦିଦି, ନା ମୁଁ ଆଦର୍ଶକୁ ତମ ବିରୁଦ୍ଧରେ ଧରିବାକୁ ଚେଷ୍ଟା କରୁଛି, ନା ମୁଁ ତମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରିଛି। ମୁଁ ତ ବାସ୍ ଖାଲି ଏତିକି ବୁଝେଇବାକୁ ଚେଷ୍ଟା କରୁଛି ଯେ ତମେ ଯଦି ସତରେ ଆଦର୍ଶର ଖୁସି ଦେଖିବାକୁ ଚାହୁଁଛ, ତାହେଲେ ପଲ୍ଲବୀକୁ ଆପଣେଇ ନିଅ ଦିଦି। ଆଦର୍ଶର ଖୁସି କେବଳ ତାରି ପାଖରେ ଅଛି। ଆଦର୍ଶ ପଲ୍ଲବୀକୁ ବହୁତ ଭଲ ପାଏ ଦିଦି, ମୁଁ ତା ଭଲ ପାଇବା ତା ଆଖିରେ ଦେଖିଛି। ତମେ କେମିତି ତା ଆଖିରେ ଏତେ ଭଲ ପାଇବା ଦେଖିପାରୁନ ଦିଦି? ମୋର ଛୋଟ କୁହା ମାନ ଦିଦି, ତମର ଏ ଭୁଲ ପାଇଁ ଯେମିତି ଆଦର୍ଶ ଏ ଘର ଛାଡ଼ି ଚାଲି ନ ଯାଏ। ତମର ଏ ଭୁଲ ପାଇଁ ଯେମିତି ଆଦର୍ଶ ଏ ଘର ଛାଡ଼ି ଚାଲି ନ ଯାଏ।